ମାଲେସିଆରେ ଚମକିଲେ ଓଡ଼ିଆ ପୁଅ। ଅଣ୍ଡର 45 କେଜି ଅନ୍ତର୍ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପରେ ରୌପ୍ୟ। 400 ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କଲେ ସଫଳତା। କଟକ ମହତାବ ରୋଡ୍ର ଗୋପାଳ କୃଷ୍ଣ ସ୍ୱାଇଁ ଓ କଳ୍ପନା ମଞ୍ଜରୀ ସ୍ୱାଇଁଙ୍କ ପୁଅ ହେଉଛନ୍ତି ଦୁର୍ଜେଶ କୁମାର ସ୍ୱାଇଁ। ଦଶମ ଶ୍ରେଣୀରେ ପଢ଼ୁଥିବା ଦୁର୍ଜେଶ ପାଠପଢ଼ା ସହ ଜଣେ ଭଲ ଟାଇକୋଣ୍ଡୋ ଖେଳାଳି। ସେ ପ୍ରତିଦିନ 4-6 ଘଣ୍ଟା ଟାଇକୋଣ୍ଡୋ ଅଭ୍ୟାସ କରନ୍ତି। ନିକଟରେ ମାଲେସିଆରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଜୁନିୟର ବର୍ଗର 45 କେଜିରୁ କମ୍ ବର୍ଗରେ ଅଂଶଗ୍ରହଣ କରିଥିଲେ। ସେହି ଚମ୍ପିଅନସିପ୍ ପାଇଁ ଓଡ଼ିଶାର ମୋଟ 5 ଜଣ ଚୟନ ହୋଇ କୋଚ୍ ସମରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ମାଲେସିଆ ଯାଇଥିଲେ। ପ୍ରତିଯୋଗିତାରେ ଦୁର୍ଜେଶ ପ୍ରଥମ ରାଉଣ୍ଡରେ ଭିଏତନାମର ପ୍ରତିଯୋଗୀଙ୍କୁ, ଦ୍ୱିତୀୟ ରାଉଣ୍ଡରେ ମାଲେସିଆର ପ୍ରତିଯୋଗୀଙ୍କୁ ହରାଇଥିଲେ। ତୃତୀୟ ରାଉଣ୍ଡରେ ଥାଇଲାଣ୍ଡ ପ୍ରତିଯୋଗୀ ଏବଂ ଫାଇନାଲରେ ସେ ରୁଷିଆ ପ୍ରତିଯୋଗୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ ରୁଷିଆ ପ୍ରତିଯୋଗୀଙ୍କ ଠାରୁ ପରାସ୍ତ ହୋଇ ସେ ରୌପ୍ୟ ପଦକ ହାସଲ କରିଥିଲେ। ମୋର 2 ଜଣ କୋଚ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ପୃଷ୍ଟି ଆଉ ଚିନ୍ମୟ ବେହେରା, ସେ ମୋ ପାଇଁ ରାତିଦିନ ମାନେ କାମ କଲାବେଳା ତାଙ୍କ ଟାଇମ୍ ଦେଉଛନ୍ତି, ତାଙ୍କ ଛୁଆ ପରି ରଖୁଛନ୍ତି ମୋତେ। ଆଉ ଦିନରୁ 6-7 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ଡେଲି। ଆଗକୁ ତ ଏଇ ମାସ ଲାଷ୍ଟକୁ ନେପାଳରେ ମ୍ୟାଚ୍ ଅଛି, ଯେଉଁଟା ପାଇଁ ସିଲେକ୍ସନ୍ ହେଇଛି ଇଣ୍ଡିଆ ଟିମ୍ରୁ। ତାପରେ ନେକ୍ସଟ ଟ୍ରାଏଲ୍ ଅଛି ମୋର କମନୱେଲ୍ଥ ଗେମ୍ସ ଆଉ 2028 ଅଲମ୍ପିକ୍ସ ପାଇଁ। ତା ପାଇଁ ଆହୁରି ଟାଇମ୍ ବଢ଼ାଇବାକୁ ପଡ଼ିବ ପ୍ରାକ୍ଟିସ୍ର, ଆଉ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ପାଠ ପଢ଼ୁଥିବା ଦୁର୍ଜେଶ ପାଠପଢ଼ା ପରେ ସେ କିପରି ଠିକ୍ ଟାଇମ୍ରେ ଟାଇକୋଣ୍ଡୋ ଟ୍ରେନିଂ ପାଇଁ କଟକ ଇନ୍ଦୋର ଷ୍ଟାଡିୟମ୍କୁ ଯିବେ। ରୌପ୍ୟ ପଦକ ହାସଲ କରିବା ପରେ ସେ ଏହାର ଶ୍ରେୟ ନିଜ କୋଚ୍ ଓ ପିତାମାତାଙ୍କୁ ଦେଇଛନ୍ତି। ଦୁର୍ଜେଶଙ୍କୁ ଆହୁରି ଭଲ ତଥା ଅତ୍ୟାଧୁନିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏ ଦିଗରେ ଯଦି ତାକୁ ଉନ୍ନତମାନର ପ୍ରଶିକ୍ଷଣ ମିଳିବ, ସେ ଆହୁରି ଆଗକୁ ଯାଇ ଦେଶ ଓ ରାଜ୍ୟ ପାଇଁ ଗର୍ବ ଆଣିପାରନ୍ତି ବୋଲି କହିଛନ୍ତି ତାଙ୍କ ବାପା ମା। ଆମେ ତ ବାପା ମା ହିସାବରେ ବହୁତ ଖୁସି ଅଛୁ, ବହୁତ ସପୋର୍ଟ ବି ଦେଉଛୁ। ତା'ର ନିଜ ଇଚ୍ଛାର ନିଜର ଆଗ୍ରହ ବଳରେ ସେ ଆଜି ଏପର୍ଯ୍ୟନ୍ତ ଯାଇପାରିଛି। ବି ସେ ଆଗରୁ ଷ୍ଟେଟ୍ ମ୍ୟାଚ୍ ଖେଳୁଥିଲା, ନ୍ୟାସନାଲ୍ ବି ଖେଳିକି ପାର୍ଟିସିପେଟ୍ କରି ଆସିଛି। ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ସେ ଯାଇକି ବି ସିଲଭର୍ ମେଡ଼ାଲ୍ ଜିତିକି ଆସିଛି, ସେଥିପାଇଁ ବହୁତ ଜଣ ଗର୍ବିତ। ଆଗକୁ ତ ତା'ର ନିଜର ପ୍ରାକ୍ଟିସ୍ ସପୋର୍ଟ ଦରକାର, ପ୍ଲସ୍ ଆମର ସପୋର୍ଟ ଦରକାର। ତା କୋଚ୍ମାନେ ତାକୁ ସେତିକି ସପୋର୍ଟ କରୁଛନ୍ତି, ସେ ଆଗକୁ କମନୱେଲ୍ଥ ଗେମ୍ ପ୍ଲସ୍ ଅଲମ୍ପିକ୍ ପାଇଁ ତା'ର ନିଜର ଇଚ୍ଛା ପ୍ରକାଶ କରିଛି। ଖୁସି ତ ବହୁତ ଲାଗୁଛି, ମୋ ପୁଅ ଆଜି ଯାହା ବି ହୋଇପାରିଛି ସେ ତା ନିଜ ଏଫର୍ଟରୁ ହୋଇପାରିଛି। ଆମେ ମା ବାପା ହିସାବରେ ତାକୁ କେବଳ ସପୋର୍ଟ କରିଛୁ, ତା ଠିକ୍ ଟାଇମ୍ରେ କେମିତି ଖେଳିବାକୁ ଯାଇପାରିବ, ପଢ଼ା ସାଙ୍ଗରେ ଖେଳ 2ଟାକୁ ଆଟ୍ ଏ ଟାଇମ୍ ନେଇକି ସେ ଚାଲିପାରିବ, ସେଥିପାଇଁ ଆମେ କିଛିଟା ତାକୁ ମାନେ ସପୋର୍ଟ କରିଛୁ। କିନ୍ତୁ ଯେଉଁଟା ବି ଆମେ ଭାବୁଛୁ ତା ପାଇଁ ସଫିସିଏଣ୍ଟ ହୋଇପାରିନି। ସେ ତାର ଭଉଣୀ ବି ଥିଲା ଗୋଟେ ନ୍ୟାସନାଲ୍ ଚମ୍ପିଅନ୍, ଆମେ ମାନେ ସେତେବେଳେ ଆମେ ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲୁ ସିଚୁଏସନ୍ ସହ, ତେଣୁକରି ତାକୁ ଆଗକୁ ନେଇପାରିଲୁନି। ଦୁର୍ଜେଶ ଭଳିଆ ମାନେ ବହୁତ ବି ପିଲା ଅଛନ୍ତି ମୋରି ସର୍କଲ୍ରେ, ମୁଁ ବି ଜାଣିଛି। ଦୁର୍ଜେଶ ସ୍କୁଲ୍ର ମୋର ଗୋଟେ ସାଙ୍ଗର ପୁଅ ଅଛି ଆଦିତ୍ୟ ବର୍ମା, ଯିଏକି ମାନେ ଲଙ୍ଗ୍ ଟେନିସ୍ରେ ଭଲ ଆଚିଭମେଣ୍ଟ କରିପାରୁଥିଲା, କରୋନା ପିରିୟଡ଼ରେ ତାର ଖେଳଟା ବନ୍ଦ ହୋଇଯାଇଛି। ସେହିପରି ମୁଁ ଭାବୁଛି ବହୁତ ପିଲା ବି ଦୁର୍ଜେଶ ଭଳିଆ ଅଛନ୍ତି ଯେଉଁମାନେ ମାନେ ସମ୍ପୂର୍ଣ୍ଣ ସୁଯୋଗ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ କିଛି କରିବା ମାନେ ପୂର୍ବରୁ ତାଙ୍କର ଆଶାଟା ମଉଳି ଯାଉଛି। ମାଲେସିଆରେ ରୌପ୍ୟ ପଦକ ଜିତିବା ପରେ ଦୁର୍ଜେଶ ଏବେ ନେପାଳ ଓପନ୍ ଇଣ୍ଟରନ୍ୟାସନାଲ୍ ଏବଂ 2028 ହେବାକୁ ଥିବା ଅଲମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।